ନିର୍ବାଚନ ରେ ବଦଳିବ ନମ୍ବର ଗେମ୍। ନମ୍ବର ଗେମ୍ ରେ କାହାକୁ ମିଳିବ ଫାଇଦା? ପୁଣି ବଦଳିପାରେ ସରକାର। ହିମାଚଳ ପ୍ରଦେଶର ରାଜନୀତିରେ 6 ଜଣ କଂଗ୍ରେସ ବିଧାୟକଙ୍କ ପାଇଁ ବିଦ୍ରୋହ ମହଙ୍ଗା ପଡ଼ିଛି। ବାଚସ୍ପତି କୁଲଦୀପ ସିଂ ପଠାନିଆ ଗୁରୁବାର ଏହି 6 ଜଣ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହି 6 ଜଣ କଂଗ୍ରେସ ବିଧାୟକ ଅଭିଷେକ ମନୁ ସିଂଭିଙ୍କ ପରାଜୟ ବିଷୟରେ ରାଜ୍ୟସଭା ନିର୍ବାଚନରେ ପାର୍ଟି ଲାଇନ୍ ବିରୋଧରେ ଯାଇ ଏହି 6 ଜଣ କଂଗ୍ରେସ ବିଧାୟକ ଅଭିଷେକ ମନୁ ସିଂଭିଙ୍କ ପରାଜୟ ଏହି 6 ଜଣ ବିଧାୟକ ଅଭିଷେକ ମନୁ ସିଂଭିଙ୍କ ପରାଜୟ ପାଇଁ ଦାୟୀ। ରାଜ୍ୟସଭା ନିର୍ବାଚନରେ ପାର୍ଟି ଲାଇନ୍ ବିରୋଧରେ ଯାଇ ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କ ସପକ୍ଷରେ ଭୋଟ୍ ଦେଇଥିଲେ ଏହି 6 ଜଣ। ହ୍ୱିପ୍ ଉଲ୍ଲଂଘନ ମାମଲାରେ ବାଚସ୍ପତି ତାଙ୍କୁ ଏହି ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ ଏହି ନିଷ୍ପତ୍ତି ସହିତ ହିମାଚଳ ବିଧାନସଭାର ସଂଖ୍ୟା ଖେଳ ବଦଳିଛି। କିନ୍ତୁ ପ୍ରଶ୍ନ ହେଉଛି, ବିଜେପି କିମ୍ବା କଂଗ୍ରେସ କାହା ପାଇଁ ଏହା ଲାଭଦାୟକ? ହିମାଚଳ ବିଧାନସଭାରେ 68ଟି ଆସନ ଅଛି, ଯେଉଁଥିରେ କଂଗ୍ରେସର 40 ଜଣ ବିଧାୟକ ଏବଂ ବିଜେପିର ସଂଖ୍ୟା 25 ରହିଛି। ଏମାନଙ୍କର ବ୍ୟତୀତ 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ବର୍ତ୍ତମାନ ବାଚସ୍ପତିଙ୍କ ଦ୍ୱାରା 6 ଜଣ ବିଧାୟକଙ୍କ ଅଯୋଗ୍ୟତା ପରେ ବିଧାନସଭାରେ ନମ୍ବର ଗେମ୍ ବଦଳିଛି। ନୂତନ ସମୀକରଣ ଅନୁଯାୟୀ ବର୍ତ୍ତମାନ ଗୃହରେ ମୋଟ 62 ଜଣ ବିଧାୟକ ଅଛନ୍ତି, ଯେଉଁଥିରେ କଂଗ୍ରେସର 34 ଏବଂ ବିଜେପିର ବିଧାୟକ ସଂଖ୍ୟା 25 ରହିଛି। ଏମାନଙ୍କ ବ୍ୟତୀତ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି। ବର୍ତ୍ତମାନ ସଂଖ୍ୟାଗରିଷ୍ଠତା 32 ହୋଇଗଲା। ନୂତନ ସମୀକରଣ ପରେ କଂଗ୍ରେସକୁ ବର୍ତ୍ତମାନ 34 ଜଣ ବିଧାୟକଙ୍କ ସମର୍ଥନ ରହିଛି, ଯେଉଁଥିପାଇଁ ସୁଖ ସରକାର ବର୍ତ୍ତମାନ କୌଣସି ପ୍ରକାର ସଙ୍କଟରେ ନାହାନ୍ତି। ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିନା କଂଗ୍ରେସ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବ। ଅନ୍ୟପକ୍ଷରେ ବଜେଟ୍ ଅଧିବେଶନ ସମୟରେ ବିଧାନସଭା ବାଚସ୍ପତି 15 ଜଣ ବିଜେପି ବିଧାୟକଙ୍କୁ ସ୍ଲୋଗାନ ଦେବା ସହ ଗୃହରେ ଅସଦାଚରଣ ଅଭିଯୋଗରେ ବହିଷ୍କାର କରିଛନ୍ତି। 15 ଜଣ ବିଜେପି ବିଧାୟକଙ୍କ ବହିଷ୍କାର ଏବଂ 6 ଜଣ କଂଗ୍ରେସ ବିଧାୟକଙ୍କ ଅଯୋଗ୍ୟତା ପରେ ଗୃହର ଶକ୍ତି 47କୁ ଖସି ଆସିଛି ଏବଂ ସଂଖ୍ୟାଗରିଷ୍ଠତା 24 ରହିଛି। ତେବେ ବଜେଟ୍ର ଉପସ୍ଥାପନା ପରେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। 15 ଜଣ ବିଜେପି ବିଧାୟକଙ୍କୁ କେତେଦିନ ବହିଷ୍କାର କରାଯାଇଛି ତାହା ସ୍ଥିର ହୋଇନାହିଁ। ପ୍ରାୟତଃ ଦେଖାଯାଇଛି ଯେ ବିଧାୟକଙ୍କ ନିଲମ୍ବନ କେବଳ ସାମ୍ପ୍ରତିକ ଅଧିବେଶନରେ ଚାଲିଥାଏ। କଂଗ୍ରେସରେ ବର୍ତ୍ତମାନ 34 ଜଣ ବିଧାୟକ ଥିବାବେଳେ ବିଜେପିରେ 25 ଜଣ ବିଧାୟକ ଅଛନ୍ତି। ଏହା ବ୍ୟତୀତ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା 3 ରହିଛି। ଯଦିଓ ବିଜେପି 3ଟି ସ୍ୱାଧୀନ ବିଧାୟକଙ୍କୁ ନିଜ ସହିତ ଯୋଗ କରେ, ତେବେ ଏହାର ସଂଖ୍ୟା 25ରେ ପହଞ୍ଚିଯିବ, ଯେଉଁଠାରେ ସଂଖ୍ୟାଗରିଷ୍ଠତା ପାଇଁ 34 ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେବ। ନିଲମ୍ବିତ ହୋଇଥିବା 6 ଜଣ କଂଗ୍ରେସ ବିଧାୟକ ହାଇକୋର୍ଟକୁ ଯାଆନ୍ତି ଏବଂ ଯଦି ସେମାନଙ୍କୁ ଆଶ୍ୱସ୍ତି ମିଳିବ, ତେବେ ହିମାଚଳ ପ୍ରଦେଶର ଖେଳ ପୁଣି ଥରେ ବଦଳିଯିବ। ଯଦି ହାଇକୋର୍ଟରୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ ଏବଂ ବାଚସ୍ପତି ପଠାନିଆଙ୍କ ନିଷ୍ପତ୍ତି ଅକ୍ଷୁର୍ଣ୍ଣ ରହିବ, ତେବେ ଏହି 6 ବିଧାନସଭା ଆସନରେ ପୁନଃ ନିର୍ବାଚନ ହେବ। ଉପନିର୍ବାଚନରେ ଯଦି ବିଜେପି ସମସ୍ତ 6ଟି ଆସନ ଜିତିବାରେ ସଫଳ ହୁଏ, ତେବେ କଂଗ୍ରେସ ସରକାରଙ୍କ ଟେନସନ୍ ବଢ଼ିପାରେ। ବିଜେପି ଯଦି 3 ସ୍ୱାଧୀନ ବିଧାୟକଙ୍କ ସହ ମିଶିଯାଏ, ତେବେ 34ରେ ପହଞ୍ଚିବ ସଂଖ୍ୟା। କଂଗ୍ରେସର ଶକ୍ତି 34 ରହିବ, ଯେଉଁଥିରେ ଜଣେ ବାଚସ୍ପତି ମଧ୍ୟ ଅଛନ୍ତି। ଏହିପରି ବିଜେପିର ସଂଖ୍ୟା 34 ଏବଂ କଂଗ୍ରେସର ସଂଖ୍ୟା 33 ହେବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।